ଦିନ ରାଜ୍ୟରେ ଆସୁଛି ମାଳମାଳ ପାନୀୟ ଜଳ ଅଭାବର ଚିତ୍ର। ଖାସ କରି ଉପାନ୍ତ ଇଲାକାରେ ଫେଲ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। କେଉଁଠି ଟାଙ୍କି ଅଛି ପାଣି ଆସୁନି, ତ ଆଉ କେଉଁଠି ଚୁଆ ପାଣି ଭରସାରେ ଲୋକେ ଦିନ କାଟୁଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗି ଗାଁର କଥା। ପାଣି ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ। ଗାଁରେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ତାହା ଆରମ୍ଭରୁ ଅଚଳ ହୋଇ ପଡ଼ି ରହିଛି। ସେପଟେ ଖନନ ହୋଇଥିବା ବୋରୱେଲ୍ଟି ଆବଶ୍ୟକ ପାଣି ଯୋଗାଇ ପାରୁନଥିବା ବେଳେ ପାଇପ୍ ଫାଟି ଦୂଷିତ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚୁଛି। ଏଠି ପ୍ରାୟ ଆବାଳକାଳରୁ ନଈ ନାଳ ଝରଣା ପାଣିରେ ଗାଧୁଛନ୍ତି ଲୋକମାନେ। ଗୋଟିଏ ଗଭର୍ଣ୍ଣମେଣ୍ଟ ତିନି କୋଟିର ଗୋଟିଏ ପ୍ରୋଜେକ୍ଟ କଲେ, ସେଠି ପାଞ୍ଚ ସାତ ଦିନ ପାଇପ୍ ଚାଲିଥିଲା, ଆଉ ପାଇପ୍ ପାଣି ସବୁ ଫାଟିକିରି ଏଠି ଆଠ ଦଶ ବର୍ଷ ହେଲାଣି ଏମିତି ପଡ଼ିଛି। ନଈ ନାଳ ନଳକୂଅ ଏଇମାନଙ୍କରୁ ଚଳୁଛୁ ଆଉ କ'ଣ। ପାଣି ପାଇଁ ଆଜ୍ଞା କହିଲେ ତ ଶୁଣୁନାହାନ୍ତି, ନେତା ମନ୍ତ୍ରୀ ତ ଇଲେକ୍ସନ୍ ଆସିଲେ ହୁ ହୁ ହେଉଛନ୍ତି ଆଉ। ଆଜି ଇଲେକ୍ସନ୍ ଆସିଲେ ପାଣି ଦେଇଦେବୁ, କାଲି ଆସିଲେ ଇଲେକ୍ସନ୍ ପାଣି ଦେଇଦେବୁ, ତାମାନେ ବାରମ୍ବାର ଇଲେକ୍ସନ୍ ଆସିଲେ ଆମେ ଏ ସୁବିଧା କରିଦେବୁ, କିନ୍ତୁ କେବେ ପାଣି ସୁବିଧା ଦେଇପାରୁନାହାନ୍ତି। ଆଜ୍ଞା କେତେ ଲୋକ ଏଇଭଳିଆ ହଇରାଣ ହେଉଛୁ? ଆମେ ଛଅଶହ ବସ୍ତି ହଇରାଣ ପାଉଛୁ। ପାଖାପାଖି ଆମ ଓଗିରେ ଆଠଶହରୁ ନଅଶହ ଘର ଅଛନ୍ତି, ଯାହା ଘରକୁ ପାଣି ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ହୋଇପାରିନି। କିନ୍ତୁ ଏବେ ପୁଣି ଶୁଣାଯାଉଛି ଯେ ଜଲ ଜୀବନ ମିଶନରେ କିଛି ପାଣିର ବ୍ୟବସ୍ଥା ହୋଇଛି ବୋଲି, ଯାହାଦ୍ୱାରା ଲୋକମାନଙ୍କ ଘରକୁ ସବୁ ପାଣି କନେକ୍ସନ୍ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେର ପ୍ରଭାବ ଦେଖାଯାଇନାହିଁ। 70,000 କ୍ଷମତା ବିଶିଷ୍ଟ ଦୁଇଟି ଟାଙ୍କି ପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଫଳ ଶୂନ। 9 ବର୍ଷ ହେବ ଲୋକଙ୍କ ଘରେ ପାଣି ପହଞ୍ଚିନି, ଫଳରେ ପ୍ରତିବର୍ଷ ଖରାଦିନରେ ଅସହ୍ୟ ଜଳ କଷ୍ଟ ଭୋଗନ୍ତି ଲୋକେ। ଏ ବାବଦରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ସ୍ଥିତି ସୁଧାରିବା ବଦଳରେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ 2 ମାସ ମଧ୍ୟରେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପାନୀୟ ଜଳ ଯୋଗାଣ ବିଭାଗ। ସରକାରଙ୍କର ତ ଯୋଜନା ଯାହା ଲୋକଙ୍କୁ ପାଣି ନିହାତି ଯୋଗାଇବା ଦରକାର, ସେଥିପାଇଁ ସରକାର ହିଁ ଦାୟୀ, କିନ୍ତୁ ପାଣି ତ ଦିଆଯାଉନି, ଆଉ କ'ଣ କରାଯିବ? ଲୋକ ତ ହାହାକାର ହେଉଛନ୍ତି, ଲୋକ ଅନେଇକିରି ବସିଛନ୍ତି, କେବେ ସେ ଯେଉଁ ସପ୍ଲାଇ ପାଣି ଆସିବ ଆମେ ଉପଭୋଗ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ବି ତା'ର କିଛି ସଫଳ ନାହିଁ। ପାଣି ଆକ୍ଚୁଆଲି ଖରାଦିନେ ତ ପାଣି ରହୁଛି, ବହୁତ ସମସ୍ୟା ଅଛି। ଏବେ ପାଣି ପ୍ରାୟ ବୋରୱେଲ୍ କିମ୍ବା କୂଅଗୁଡ଼ାକରେ ଶୁଖିଗଲାଣି, ତେଣୁ ଆମର ଲିଙ୍ଗରା ନଈ ଗୋଟେ ବହିଯାଇଛି, ସେଇଠୁ ହିଁ ଲୋକ ପ୍ରାୟ ଲୋକ ଭରସା କରିକି ଚଳୁଛନ୍ତି। ଗାଧୋଇବା ଆଡ଼ୁ ହଉ କି ଆମର ଖାଇବା ପାଣି ଖାଇବା ହଉ କି ବ୍ୟବହାର କାର୍ଯ୍ୟ ଲାଗିବା, ସେଠୁ ଉପକୃତ ହେଉଛନ୍ତି ଆଉ। ତେଣୁ ଆମେ ତ ଏଇ ଜିନିଷ ଗୁଡ଼ା ପ୍ରଶାସନ ମାଧ୍ୟମକୁ ବି ଜଣାଇଛୁ, କେମିତି ଜଳ ସମସ୍ୟାଟା ସମାଧାନ ହେବ ସେ ବିଷୟରେ ଟିକେ ଚିନ୍ତା କଲେ ଭଲ ହୁଅନ୍ତା। ନିର୍ମାଣ ଆରମ୍ଭରୁ ଅଚଳ ଥିବା ପାଣି ଟାଙ୍କି କେବେ ସଚଳ କରାଯାଉଛି, କେବେ ଲୋକଙ୍କ ନିକଟରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।